मुझे तुम मो आखिरे तुम्हें देख आउ तुम्हें पाद गोटे पाद आग को चल आम चारिपाद तुमको आग को नहीं जब मुझे बड़े देखी मो पा मैंने जिते बड़े स्टेज को जाती से भावनी मो पा से जाचुअली सत कथा एबि मो आखिरे लुह आसी जा जिते बड़े गोटे कष्ट कराई थाए गोटे पिलाई जिते बड़े सी सक्सेस होता है से मत लगे बोधे स्वर्ग मत आउ कौटी ना स्वर्ग बोधे यही मान पाखे अच्छी। दर्शक बंधु यो लुईस प्रेल स्कूल रही एठारे रहुथबा ब्लाइंड स्टूडेंट अच्छा से निजर माँ परी जे पाली एवं सुंदर स्कूल को सुंदर भाव परिचालना जे करुछंती प्रिंसिपल जे रही मिसेस स्वाधीन बाला शतपथी सहित कथा प्रतिक्रिया ने से कौन कहूँ मुहर शुणा। मैडम आपन को एनएनएस न्यूज को बहुत बहुत स्वागत करुच्छे मुंस जेहेतु आम स्पेशल ट्रेनिंग नहींचु तेणु से आमपाई स्पेशल आमे भी सेमानको पई स्पेशल आउ सेई स्पेशल पिला मानंकर जो इनर क्वालिटीज गुड़िक रही आमे ही सेमानकर बाहर को आने को चेष्टा करुचु तथापि शत प्रतिशत न हेले भी 95% आमे पिलांकर मनस्तत्व को आमे देखी सेमानकर गुण गुड़ी को आमे पदा को आणुचु। तबे निहाती भावे मैडम आपण जे कहते से रही प्रतिभा को आपण आणुचंती निहाती भावे अंतर्निहित प्रतिभा आपणकर स्टूडेंट माने देखाउथिले परफॉर्म करुथिले एते सुंदर भावे परफॉर्म करू साधारण पिला मानंको चलेबा एवं डिसेबिलिटी पिला मानंको चलेबा टिके फरक देखा जाय केबे फरक अनुभव करिछन से फरक तो आमे अनुभव केबे करिनी आउ जेबेठु मु ए स्कूल रे नेली जॉइन कली आउ सेही दिन उठु बोध हुए आमे जितेबले मो नुहे मोर समस्त स्टाफ जिते भी स्टाफ अच्छा जूनियर स्टाफ हो जितिक स्टाफ अच्छा न टीचिंग हूँ टीचिंग हूँ समस्ते जितेबले ये गेट भितर आम जितेबले कैंपस भितर को आसू से आम आम लाइफटा भी आम भूली जाओ आम भावू ये ही आम लाइफ आउ जेहेतु आमर जो डेडिकेशनटा रही है जोटा कि 100% आम डेडिकेटेड ये आउ एमानकर जेतेबेले आमे डेडिकेटेड हो जाऊ सेतेबेले निश्चिंत भावरे आमे भाबिबु ये आमर छुआ आउ जेमती मोर पुओ झियो मानको मु चाहिबी जे कि नाही जोटा कि समाज आगरे से माने निजुकु निजे जणे जोटा कि प्रतिष्ठित करंतु मु भी चाहिबी मो पिला माने निश्चिंत भाबरे जाई कि जेतेबेले से माने एठु पास आउट होई कि जाउछंती निश्चिंत भाबरे समाज रे से निजकु गोटे मान्यगण्य जोटा कि जो क्वालिटीज गुड़िक अच्छी परिप्रकाश करतु तेणु निहाती भाव में मैडम आपड़ जो कहते कि निज पिला भली देखुं से निजक केमती प्रतिष्ठित करें तो से प्रति आपण प्रचेषा जारी रही आम देखुलू आपणकर केते सारा प्राइज अच्छी मेडल अच्छी तो आपण को केमी अनुभव हुए जो से गोटे प्राइज जितती कि कौ स्टेज परफर्म करती तो आपण को कौन लगे केमती प्राउड फिल करती ना जितेबले मुझे देखी मो पा मैंने जितेबले स्टेज को जाती से बोध मुझे भावनी मो पा मैंने से जाचुअली सत कथा एबि मो आखिरे लुह आसी जाते बड़े गोटे कष्ट कराई थाए गोटे पिलाई जिते बड़े सी सक्सेस होता है से मत लगे बोधे स्वर्ग मत आउ कौटी ना स्वर्ग बोधे यही मान पाखे अच्छी आ फिल कै बोधे भगवान बोधे आम पाखे ही अच्छा। बहुत बहुत भल कथा मैडम कहले आपणकर भावप्रवणता देखि आमे मध्य भावप्रवण हो जाऊ आपण जेहेतु कहले कि जगन्नाथ को देखुचंती निहाती भावरे जगन्नाथ हाथ गोड़ नथिले भी से सारा दुनिया को चलाउचंती एवं आपणकर जो स्टूडेंट माने अछंती सेमानंक भितरे कोनोसी सेमाने लागु नहंती कि सेमाने जणी जणी डिसेबिलिटी पिला तो समस्ते साधारण पिला भली हसुचंती खेलुचंती एन्जॉय करुचंती पाठ मध्य पढुचंती एवं बहुत प्रकार क्रीडा शिखी नृत्य परिवेशन मध्य करुछंती तबे मैडम आमे जानिया को चाहिबो प्रति वर्ष आपण को पाखो को केतोटी डिसेबिलिटी पर्सन आसुछंती आमर तो एमती सबु इयर रे आम को 30 एभो पिला माने आसुछंती माने सबु क्लास पई भी माने एडमिशन नउछंती आउ आमे भी से मानकर पेरेंट्स सहित काउंसलिंग कराउची आउ पेरेंट्स माने भी मोटिवेट होबा उचित कारण सर्व उपरे पेरेंट्स आउ पेरेंट्स जदी गोटे न चाहिबो कदापि तार पिला माने
ପାଠ ପଢ଼ି ପାରିବେ ନା। ନିହାତି ଭାବରେ ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଗାଁ ଗହଳିମାନଙ୍କରେ ବହୁତ ପିଲାମାନେ ରହୁଛନ୍ତି, ସେମାନଙ୍କୁ ସେମାନଙ୍କ ବାପା ମାଆ ଛାଡ଼ିବାକୁ ଚାହୁଁନାହାନ୍ତି, ଆଉ ଯଦ୍ୱାରା ସେମାନେ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ବଢ଼େଇ ପାରୁନାହାନ୍ତି। ଆମର ଯଦି କହିବା ଗୋଟେ ମୁଭି ମଧ୍ୟ ଏବେ ରିଲିଜ୍ ହେଇଛି ଆଭା, ଯିଏକି ତାର ସେଇ ଯିଏ କରିଛନ୍ତି ଆକ୍ଟିଂ କରିଛନ୍ତି, ତାଙ୍କର ସେ କଥା କହିପାରୁନାହାନ୍ତି କିମ୍ବା ଇଏ କରିପାରୁନାହାନ୍ତି, ସେମାନେ ଗୋଟେ ଡିସାବିଲିଟି ପର୍ସନ୍ ହେଇକି ତାଙ୍କ ଏତେ ସୁନ୍ଦର ପ୍ରତିଭା ଅଛି ତାଙ୍କ ଭିତରେ ଏବଂ ସେ ଆଙ୍କୁଛନ୍ତି। ତ ଆପଣଙ୍କ ଏହି ଷ୍ଟୁଡ଼େଣ୍ଟମାନଙ୍କ ଭିତରେ କେତେ ଭଲ ଭଲ ସେମାନେ ଆଙ୍କି ଜାଣିଛନ୍ତି? ହଁ, ପିଲାମାନେ ଆମର ତ ବ୍ଲାଇଣ୍ଡ ପିଲାମାନେ ଭତ ଗୀତ ଗାଆନ୍ତି ଭଲ ଭାବରେ, ଆଉ ଫିର୍ ବି ଆଉ ସେମାନଙ୍କୁ ଆମେ ଅନ୍ୟ ଯେଉଁ ମାନେ ଆକ୍ଟିଭିଟିଜ୍ ଗୁଡ଼ା ଅଛି ସେମାନଙ୍କୁ ଆମେ ଶିଖଉଛୁ। ଆମେ କେତେବେଳେ ତାଙ୍କ ମନରେ ଆଣିକି ଦେଉନୁ ଯିଏକି ଆମର ସାଇଟ୍ଲେସ୍, ଆମେ ଆଉ ମୁଁ ତାଙ୍କୁ କହିଛି ତମ ମୋ ଆଖିରେ ତମେ ଦେଖ, ଆଉ ତମେ ପାଦ ଗୋଟେ ପାଦ ଆଗକୁ ଚାଲ, ଆମେ ଚାରି ପାଦ ତମକୁ ଆଗକୁ ନେଇଯିବୁ। ଏତେ ସୁନ୍ଦର ମ୍ୟାଡ଼ାମ, ଆପଣଙ୍କ ଠାରୁ ଏଇଭଳି କଥା ଶୁଣିକି ନିହାତି ଭାବରେ ନିଜକୁ ଗୋଟେ ମାନେ ଗର୍ବିତ ଅନୁଭବ ହେଉଛି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, ତେବେ ଦୀପାବଳି ଉପଲକ୍ଷେ ଆପଣ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ଯେଉଁଟାକି ଆଲୋକର ପର୍ବ ଦୀପାବଳିରେ ଆଉ ସେମାନଙ୍କର ସାଇଟ୍ଲେସ୍ ଥିଲେ ବି ଆମେ ସେମାନଙ୍କ ପାଖକୁ ଛୁଟି ଆସୁ ଏବଂ ଦିଆ ଜଲଉ ଏବଂ ରଙ୍ଗୋଲି ବି କରୁ ଏବଂ ସେମାନଙ୍କର ନାଚ ଗୀତରେ ମଧ୍ୟ ଆମର ସବୁ ଷ୍ଟାଫ୍, ଆମ ଏ ଉତ୍କଳ ହ୍ୟାଣ୍ଡିକ୍ରାଫ୍ଟ ୱେଲ୍ଫେୟାର୍ ଅର୍ଗାନାଇଜେସନ୍ ଯେତେ ଷ୍ଟାଫ୍ ଅଛନ୍ତି ଆଉ ସମସ୍ତେ ପିଲାଙ୍କ ପାଖକୁ ଆମେ ଆସୁ, ଯିଏକି ତା ମାନେ ନୁହଁ କି ଦିୱାଲି ହେଇଛି ଜେଜା ଷ୍ଟାଫ୍ ଜେଜା ଘରେ ରହିବେ ସେ କଥା ନୁହଁ, ଆଉ ଆମେ ସମସ୍ତେ ଏଇଠି ପୁରା ସାରା ଦିନ ପିଲାଙ୍କ ସହିତ ରହୁ, ଆଉ ପିଲାଙ୍କର ରଙ୍ଗୋଲି ପିଲାମାନେ କରନ୍ତି ଏବଂ ଦିଆ ଜଲାନ୍ତି, ତା ସହିତ ସେମାନଙ୍କର ଯେଉଁ ବାଣଟା ଆମର ଗ୍ରୀନ୍ କାକର ଯେଉଁଟା ଅଛି ସେଇଟାକୁ ପିଲାଙ୍କୁ ଆମେ ଦେଉଛୁ ଜଳେଇବା ପାଇଁ, ଯେଉଁଟାକି ଆମେ ସେମାନଙ୍କ ସହିତ ଆମ ଘର ବି ଆମେ ଭୁଲି ଯାଇଛୁ, ଯିଏକି ଆମ ଘରେ ଦିଆ ଜଲାଇବାର ଅଛି କି କିଛି ଆମର ପରମ୍ପରା ଯେଉଁ ଅଛି ତାକୁ ବି ଆମେ ଭୁଲି ଯାଉ। ଯେଉଁଟାକି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ମେସେଜ୍ ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନିହାତି ଭାବରେ କହି ରଖିବାକୁ ଚାହିଁବି, ଆଲୋକର ପର୍ବ ଦୀପାବଳି ତ ଆସୁଛି, ଆପଣମାନେ ଦେଖୁଥିଲେ, ଆପଣମାନଙ୍କ ମନରେ ରହିଥିବ ଯଦି କି ଆମେ ଯେମିତି ପାଳନ କରୁଛେ ଏହି ଅନ୍ଧମୁକ ବଧିର ପିଲାମାନେ ପାଳନ କରିପାରୁଛନ୍ତି କି ନାହିଁ। ଆପଣମାନେ ଦେଖିଲେ କେତେ ସେମାନେ ଏହି ପର୍ବକୁ ନେଇ ଉତ୍ସାହିତ ଅଛନ୍ତି ଏବଂ ନାଚ ଗୀତ କରୁଛନ୍ତି ଏବଂ ଏତେ ଭଲରେ ପରଫର୍ମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସେମାନଙ୍କୁ ଏତେ ଟ୍ରେନ୍ କରିଥିବାରୁ। ଏବଂ ସର୍ବଶେଷରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଗାଁ ଗହଳିରେ ବହୁତ ପିଲାମାନେ ରହିଯାଉଛନ୍ତି ଯେଉଁମାନଙ୍କର କିଛି ଡିସାବିଲିଟି ଅଛି ଏବଂ ସେମାନଙ୍କର ବାପା ମାଆ ମାନେ ଆଗକୁ ଆସିବାକୁ ଛାଡ଼ୁନାହାନ୍ତି କିମ୍ବା ସେମାନଙ୍କ ପ୍ରତିଭାକୁ ତାଙ୍କ ଭିତରେ ହିଁ ଲୁଚାଇ ଦେଉଛନ୍ତି ଏବଂ କିଛି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କୁଲ ଅଛି ବୋଲି ସେମାନେ ମଧ୍ୟ ଜାଣିନାହାନ୍ତି। ନିହାତି ଭାବରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କ ଚତୁଃପାର୍ଶ୍ୱରେ ଯଦି ଏଇଭଳି ପିଲାମାନେ ରହିଛନ୍ତି ତେବେ ନିହାତି ଭାବରେ ମ୍ୟାଡ଼ାମଙ୍କୁ କଣ୍ଟାକ୍ଟ କରିକି ଆପଣ ଆସିପାରିବେ ଏବଂ ଆପଣମାନଙ୍କ ପାଇଁ ଏତେ ଭଲ ସୁବିଧା ସରକାର କରିଛନ୍ତି। ମ୍ୟାଡ଼ାମ, ସୁବିଧା ଭିତରେ ଆପଣ କିଛି କହିବାକୁ ଚାହିଁବେ ଯେଉଁଟାକି ଆପଣଙ୍କୁ ଲାଗୁଛି ହେବା କଥା କିମ୍ବା ଆପଣଙ୍କ ମନରେ ଅଛି ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ କରିବା ପାଇଁ? ଆମକୁ ବି ଗଭର୍ଣ୍ଣମେଣ୍ଟ ବି ଆମର SSPT ଡିପାର୍ଟମେଣ୍ଟ ଯେତିକି ଆମ ପିଲାଙ୍କ ପାଇଁ ବହୁତ ପ୍ରକାର ସବୁ ପ୍ରକାର ସୁବିଧା ସେ ସୁଯୋଗ ଦେଇଛି, ଯେଉଁଟାକି ମାଧ୍ୟମ ହେଉଛୁ ଆମେ, ଆଉ ଆମେ ହିଁ ସେ ଯେଉଁ ସୁବିଧା ସୁଯୋଗ ଅଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ କି ସେମାନଙ୍କର ଯେଉଁ ସୁବିଧା ସୁଯୋଗ ଅଛି ଆମେ ଆମରି ମାଧ୍ୟମରେ ଏ ପିଲାମାନେ ସେଇଟାକୁ ଫୁଲଫିଲ୍ କରିବେ। ଏବଂ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବି ଯେଉଁ ଜାଗାରେ ବି କୌଣସି ଡିଜାବଲ୍ ପିଲା ଆପଣ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମର ଗଭର୍ଣ୍ଣମେଣ୍ଟକୁ ବା ଆମର SSPD ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରିବେ, ଯିଏକି ସିଏ ଆପଣଙ୍କୁ ସବୁ ପ୍ରକାର ଡିଜାବିଲିଟି ତା'ମାନେ ନୁହଁ ଯିଏକି ଦୃଷ୍ଟିହୀନ ପିଲାମାନେ କି ଆମର ଦୃଷ୍ଟିବାଧିତ ପିଲାମାନେ କି ଶ୍ରବଣବାଧିତ ପିଲାମାନେ ସବୁ ପ୍ରକାର ଡିଜାବିଲିଟି ସେମାନଙ୍କ ପାଇଁ ସ୍କୁଲ ଅଛି, ଆଉ ସେମାନଙ୍କୁ ସେଇ ସ୍ପେଶିଆଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ମୋର ଅନୁରୋଧ। ଆଉ ଯେମାନେ ବି ଏହି ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ନିଜକୁ ପରିଗଣିତ କରନ୍ତୁ, ଏହା ମୋର ଏ ଦିୱାଲୀରେ ଆଉ ସମସ୍ତଙ୍କୁ ମୋର ଅନୁରୋଧ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଏତେ ସୁନ୍ଦର ମେସେଜ୍ ଦେଇଥିବାରୁ। ଆଶା କରୁଛୁ ଆପଣମାନଙ୍କ ପିଲାମାନଙ୍କ ସହିତ ଆପଣମାନେ ବି ବହୁତ ଭଲରେ ଦୀପାବଳି ମନାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ମାନସିଂଙ୍କ ରିପୋର୍ଟ, NNS News।